କାହିଁକି ତୁମ ଜିଦରେ ରହିଛ? ଠିଆ ହେବା ପାଇଁ ତୁମର ବଳ ନାହିଁ। ତୁମର କିଛି ହୋଇଗଲେ ମୁଁ କାହା ସାହାରାରେ ବଞ୍ଚିବି? ଯଦି କାମ କରିବିନି ତେବେ ଆମେ କିପରି ଚଳିବା? ଭାବିଥିଲି ଏ ବୁଢ଼ା ବୟସରେ ଆମ ପୁଅ ଦୁହେଁ ଆମର ସାହାରା ହେବେ, କିନ୍ତୁ ସବୁ ଅଲଟା ହେଲା। ପୁଅ ଦୁଇ ଜଣ ଛାଡ଼ିଦେବା ପରେ 60 ବର୍ଷର ମୋହନ ନିଜ ସ୍ତ୍ରୀ ରାଧା ସହ ଗାଁ ମୁଣ୍ଡରେ ଥିବା ନଈକୂଳ ପାଖରେ ଛୋଟ କୁଡ଼ିଆ କରି ରହୁଥିଲେ। ମୋହନ ଦିନସାରା ଟିଣ ପ୍ଲାଷ୍ଟିକ ଜିନିଷ ଉଠାଇ ସେ ବିକ୍ରି କରିଥାଏ। ସେଥିରୁ ମିଳିଥିବା ଟଙ୍କାରେ ଦୁଇ ସ୍ୱାମୀ ସ୍ତ୍ରୀ ଚଳିଯାଆନ୍ତି। ମୋହନ ଭାବିଲା, ଆଜି ଏତିକି ଟଙ୍କାରେ କ'ଣ ହେବ? ଏସବୁ ତ ରାସନ ଦୋକାନୀ ନେଇଯିବ। ସତକୁ ସତ ରାସନ ଦୋକାନୀ ତାର ବାକି ଟଙ୍କା ନେଇଗଲା। ଘରକୁ ଆସିବା ପରେ ତାହାର ସ୍ତ୍ରୀ ରାଧା କହିଲା, ଆରେ କ'ଣ ହେଲା, ଆପଣ ଏତେ ଉଦାସ କାହିଁକି? ମୋହନ କହିଲା, ମୋ ନିଜ ଉପରେ ଘୃଣା ଲାଗୁଛି ରାଧା, ମୁଁ ତୁମକୁ ଦୁଇ ଓଳି ଠିକରେ ଖାଇବା ଦେଇପାରୁନି। ରାଧା କହିଲା, ଆପଣ ଚିନ୍ତା କରନ୍ତୁ ନାହିଁ, ସବୁ କିଛି ଠିକ ହୋଇଯିବ। ଗୋଟିଏ ଦିନ ମୋହନ ଆଜି ଗୋଟିଏ ବି କବାଡ଼ ବିକ୍ରି କରିନାହିଁ। ଏତିକିରେ ମୋହନକୁ ଗୋଟିଏ ଥାଳି ନଜର ଆସିଲା। ସେ ତାହା ଗୋଟାଇ ଘରକୁ ନେଇ ଆସିଲା ଆଉ କହିଲା, ରାଧା ଏ ଦେଖ, ଏଇ ଥାଳି ରାସ୍ତାରେ ପଡ଼ିଥିଲା, ମୋତେ ଲାଗୁଛି ଏହା କୌଣସି କଂସାରୀଠାରୁ ପଡ଼ିଯାଇଛି। ରାଧା କହିଲା, ଆଜି ମୁଁ ଏହି ଥାଳିରେ ଆପଣଙ୍କୁ ଖାଇବାକୁ ଦେବି। ପୁଣି ରାଧା ଯେପରି ସେହି ଥାଳିରେ ଭାତ ଦେଲା, ଦେଖୁ ଦେଖୁ ପୁରା ଥାଳି ଭାତରେ ପୂର୍ଣ୍ଣ ହୋଇଗଲା। ଦୁଇ ସ୍ୱାମୀ ସ୍ତ୍ରୀ ଆଶ୍ଚର୍ଯ୍ୟ ହୋଇଗଲେ। ପୁଣି ରାଧା ଭାତ କାଢ଼ି ଟିକିଏ ଡାଲି ଦେଲା ଏବଂ ଦେଖୁ ଦେଖୁ ପୁରା ଥାଳି ଡାଲିରେ ପୂର୍ଣ୍ଣ ହୋଇଗଲା। ସେମାନଙ୍କୁ ଗୋଟିଏ ବିଚାର ଆସିଲା। ସେମାନେ କିଛି ପରିବା ସେ ଥାଳିରେ ଦେଲେ ଏବଂ ପୁରା ଥାଳି ପରିବାରେ ପୂର୍ଣ୍ଣ ହୋଇଗଲା। ମୋହନ ସେସବୁ ପରିବା ନେଇ ବିକ୍ରି ପାଇଁ ବାହାରି ପଡ଼ିଲା। ବଜାରରେ ବିକ୍ରି କରି ସେ ଘରକୁ ଆସିଲା। ପୁଣି ରାଧା ମିଳିଥିବା ଟଙ୍କାକୁ ଯେପରି ସେ ଥାଳିରେ ପକାଇଲା, ବହୁତ ଟଙ୍କା ହୋଇଗଲା। ସେହି ଟଙ୍କାରେ ମୋହନ ଗୋଟିଏ କଂସାରୀ ଦୋକାନ ଖୋଲିଲା ଏବଂ ସେମାନେ ଆରାମରେ ଜୀବନଯାପନ କଲେ। ପୁରା ଘର ସାଜସଜ୍ଜାରେ ଥିଲା। ମହେନ୍ଦ୍ର ବାହାଘର ହୋଇ ଆସିଲା। ପଡ଼ୋଶୀ ଘରର ଲୋକମାନେ ଶକୁନ୍ତଳାର ରୂପ ଦେଖି ପ୍ରଶଂସା କରୁଥିଲେ, କିନ୍ତୁ ଏହା ଦେଖି ତାହାର ନଣନ୍ଦ ମାଳିନୀ ଈର୍ଷାରେ ସେଠାରୁ ଚାଲିଗଲା। ସମୟ ଏହିପରି ବିତେଇ ଚାଲିଲା। ମାଳିନୀ ତା ଭାଉଜ ସହ କେବେ ପଡ଼େ ନାହିଁ, ସେ ତାକୁ ବିଭିନ୍ନ କଥା କହିଥାଏ। ପୁଣି ଦେଖୁ ଦେଖୁ କିଛି ଦିନରେ ଶକୁନ୍ତଳା ଗର୍ଭବତୀ ହେଲା। ଗୋଟିଏ ଦିନ ସେ ତାର କୋଠରୀରେ ବସିଥାଏ, ତେବେ ଝରକାରୁ ମାଳିନୀ ଦେଖିଲା ଆଉ କହିଲା, ଆରେ ବାହ, ଆଜି ମହାରାଣୀ ପୁରା କାମ ସାରି ଆରାମରେ ବସିଛନ୍ତି, ଏବେ ତାକୁ ମଜା ଚଖାଉଛି। ଏହା କହି ସେ ତାର ବହୁତ ଗୁଡ଼ିଏ କପଡ଼ା ଆଣି ଶକୁନ୍ତଳା ଆଗରେ ରଖି କହିଲା, ଚାଲ ଉଠ ମହାରାଣୀ, ଏସବୁ ଶୀଘ୍ର ଧୋଇଦିଅ। ଶକୁନ୍ତଳା କହିଲା, କିନ୍ତୁ କାଲି ଏସବୁ ତ ଧୋଇଥିଲି। ମାଳିନୀ କହିଲା, ଠିକରେ ଏସବୁ ଧୋଇନ, ଆଉ ଥରେ ଧୋଇକି ଦିଅ। ଶକୁନ୍ତଳା କହିଲା, ମୁଁ ଜାଣିଛି ତୁମେ ଜାଣିଶୁଣି ମୋ ଉପରେ ଅତ୍ୟାଚାର କରୁଛ। ମାଳିନୀ କହିଲା, ମା ମା ଶୀଘ୍ର ଆସ। ସେଠାକୁ ସାବିତ୍ରୀ ଆସିଲା ଆଉ ମାଳିନୀ କହିଲା, ମୁଁ ଭାଉଜଙ୍କୁ କପଡ଼ା ଧୋଇବାକୁ କହିଲି, ସେ ମୋତେ କହୁଛନ୍ତି ମୁଁ ତାଙ୍କ ଉପରେ ଅତ୍ୟାଚାର କରୁଛି। ଶକୁନ୍ତଳା କହିଲା, ଆରେ ମାଳିନୀ ମିଛ କାହିଁକି କହୁଛ? ସାବିତ୍ରୀ କହିଲା, ଆଚ୍ଛା ମୋ ଝିଅ ମିଛେଇ ହୋଇଗଲା। ପୁଣି ଥରେ ସାବିତ୍ରୀ ବହୁ ଓ ଝିଅ ମଧ୍ୟରେ ଭେଦଭାବ କରି କିଛି କଥା ଶୁଣେଇ ସେଠାରୁ ଚାଲିଗଲା। ବାରମ୍ବାର ମାଳିନୀ ତା ଭାଉଜ ଦ୍ୱାରା କାମ କରାଉଥିଲା। ଗୋଟିଏ ଦିନ କାମ କରୁଥିବା ସମୟରେ ଶକୁନ୍ତଳା ବେହୋସ ହୋଇଗଲା। ଏହା ଦେଖି ସାବିତ୍ରୀ ଓ ମାଳିନୀ ତାକୁ ହସ୍ପିଟାଲ ନେଇଗଲେ। ଡକ୍ଟର କହିଲେ କି ପେସେଣ୍ଟର କଣ୍ଡିସନ ବହୁତ ଖରାପ। ଏହା ଶୁଣି ମାଳିନୀ ପୁରୁଣା କଥାକୁ ମନେ ପକାଇ ବହୁତ କାନ୍ଦିଲା। କିଛି ସମୟ ପରେ ଶକୁନ୍ତଳା ଜଣେ ପୁଅକୁ ଜନ୍ମ ଦେଲା ଆଉ ମା ପୁଅ ଦୁହେଁ ଠିକ୍ ଅଛନ୍ତି ବୋଲି ଡକ୍ଟର କହିବାରୁ ସାବିତ୍ରୀ ଓ ମାଳିନୀ ଦୌଡ଼ିକି ଗଲେ। ମାଳିନୀ ତା ଭାଉଜଙ୍କୁ କ୍ଷମା ମାଗିଲା, ଶକୁନ୍ତଳା କ୍ଷମା କରିଦେଲା। ପୁଣି ସେମାନେ ଖୁସିରେ ରହିଲେ। ରମେଶ ଗୀତ ଗାଇ ଗାଇ ରାସ୍ତାରେ ଯାଉଥାଏ, ତେବେ ସେହି ସମୟରେ ତାର ସାଙ୍ଗ ମୋହିତ ବାଇକ୍ରେ ଆସି ତା ଆଗରେ ଅଟକିଗଲା। ଆରେ ଭାଇ, ଗୀତ ଗାଇ ଗାଇ କୁଆଡ଼େ ଯାଉଛୁ? କ'ଣ ହୋଇଯାଇଛି ତୋର? ମୋହିତର କଥା ଶୁଣି ରମେଶ ଚୁପ୍ ହୋଇଗଲା। ତାପରେ ମୋହିତ ନିଜ ବାଇକ୍ରେ ବସେଇ ରମେଶକୁ ତାଙ୍କ ଘରକୁ ନେଇଗଲା।
ଆଉ ତାକୁ ଡ୍ରିଙ୍କ କରିବାକୁ ଯାଇ କହିଲା, ଚାଲ ଭାଇ ଆଜି ଦୁଇ ପ୍ୟାକ୍ ହୋଇଯାଉ, ବହୁତ ଦିନରୁ ତତେ ଦେଖୁଛି। ଦୁଇ ପ୍ୟାକ୍ ପିଇ ସାରିବା ପରେ ରମେଶ କାନ୍ଦିବାକୁ ଲାଗିଲା, ଆଉ କାନ୍ଦି କାନ୍ଦି ମୋହିତକୁ କହିଲା, ଆରେ ଭାଇ କ'ଣ କହିବି, ମୋ ଜୀବନ ବର୍ବାଦ ହୋଇଗଲା। ଘର ଲୋକ ତାଙ୍କ ଇଚ୍ଛାରେ ଜଣକୁ ମୋ ସହ ବାହାଘର କରିବାକୁ କହୁଛନ୍ତି, ମୁଁ ଆଉ ଜଣକୁ ଭଲ ପାଉଛି, ଏବେ ମୁଁ କ'ଣ କରିବି କିଛି ବୁଝିପାରୁନି। ରମେଶର କଥା ଶୁଣି ମୋହିତ ହସିବାକୁ ଲାଗିଲା, ଚାଲ ଭାଇ ମୁଁ ଆଜି ତତେ ମୋ କାହାଣୀ କହୁଛି। କିଛି ସମୟର କଥା, ମୁଁ ଏହି ଗାଁରେ ମୋ ପରିବାର ସହ ରହୁଥିଲି। ଗୋଟିଏ ଦିନର କଥା, ମୁଁ କଲେଜରେ ପଢ଼ିସାରି ଘରକୁ ଆସିଲି। ସେହି ସମୟରେ ମୋ ବାପା ଦୁର୍ଯ୍ୟୋଧନ ଆଉ ମା ପାର୍ବତୀ ଘରେ ଜଣେ ଝିଅକୁ ବସେଇଥିଲେ। ତେବେ ମୋ ବାପା କହିଲେ, ଆସ ପୁଅ ଆସ, ତୁମର ଅପେକ୍ଷା କରିଥିଲୁ। ଚାରିପଟେ ମିଠା ରଖାଯାଇଥିଲା, ଆଉ ମୋ ବାପା ସେଦିନ ବହୁତ ଖୁସି ଜଣାପଡ଼ୁଥିଲେ। ତାଙ୍କୁ ଖୁସି ଦେଖି ମୁଁ ବି ବହୁତ ଖୁସି ଥିଲି। ତେବେ ସେହି ସମୟରେ ମୋ ମା ମୋତେ କହିଲା, ପୁଅ ଏ ହେଉଛି ନେହା, ତାକୁ ତୁ ବାହାଘର ହେବୁ। ଏହା ଶୁଣିବା ପରେ ମୋ ଛାତି ଧକ୍ ଧକ୍ କଲା, ଆଉ ମୁଁ କହିଲି, ଆରେ ଏହା ତୁମେ କ'ଣ କହୁଛ ମା, ଏବେ ତ ମୋର ବାହାଘର ବୟସ ହୋଇନି, ଆଉ ମୁଁ ଏ ଝିଅକୁ ଜାଣିନି, ତାକୁ କିପରି ବାହାଘର ହେବି। ଦେଖ ପୁଅ, ଏ କୌଣସି ସାଧାରଣ ଝିଅ ନୁହେଁ, ମୁଖିଆଙ୍କ ଝିଅ। ଏହାକୁ ବାହାଘର ହେଲେ ତୋତେ ବହୁତ ଟଙ୍କା ସୁନା ଗହଣା ମିଳିବ, ଏଥିରେ ତୋର ଆଗକୁ ପାଠପଢ଼ା ମଧ୍ୟ ହୋଇପାରିବ। ସେ ସମୟରେ ମୁଁ କିଛି ବୁଝିପାରିଲିନି, ଆଉ ମୋ ବାପା ମା କହିବା ପରେ ସେ ଝିଅକୁ ବାହାଘର ହୋଇଗଲି। କିନ୍ତୁ ମୁଁ ତାକୁ ବହୁତ ଇଗ୍ନୋର କଲି। ଶେଷରେ ମୋ ବାପା ମା ମୋତେ ସହର ପଠେଇଦେଲେ। ସହର ଆସିବା ପରେ ମୋ ଜୀବନ ବଦଳିଗଲା। ମୁଁ ପାଠ ପଢ଼ି ସାରିବା ପରେ ମୋତେ ଭଲ ଚାକିରି ମିଳିଲା। ଯେଉଁଠାରେ ମୁଁ ଚାକିରି କରୁଥିଲି ସେଠାରେ ସୋନାକ୍ଷୀ ନାମକ ଜଣେ ଝିଅ ସହ ଦେଖା ହେଲା। ମୁଁ ତାକୁ ମୋ ପ୍ରେମ ନିବେଦନ ଜଣେଇଲି, ସେ ମଧ୍ୟ ମୋତେ ପ୍ରେମ କରୁଥିଲା। ଶେଷରେ ଆମେ ଦୁଇ ଜଣ ବାହାଘର ହୋଇଗଲୁ, କିନ୍ତୁ ମୁଁ ନେହା ବିଷୟରେ ସୋନାକ୍ଷୀକୁ ଜଣେଇଲି ନାହିଁ। ସବୁକିଛି ଠିକ୍ଠାକ୍ ଚାଲିଥିଲା। ଅଚାନକ ଗୋଟିଏ ଦିନ ନେହା ସହର ଆସିଗଲା, ଆଉ ମୋ ସହ ସୋନାକ୍ଷୀକୁ ଦେଖି ସେ ସବୁ ବୁଝିଗଲା ଏବଂ ଚୁପଚାପ ସେଠାରୁ ଚାଲିଗଲା। ମୋତେ ଡର ଲାଗୁଥିଲା କି ନେହା ଏସବୁ ଯାଇ ମୋ ବାପା ମାଆଙ୍କୁ ନ କହୁ, କିନ୍ତୁ ନେହା ଏପରି କଲା ନାହିଁ। ସେ ସହରରେ ହିଁ ଘର ଘର ବୁଲି କାମ କରିବାକୁ ଲାଗିଲା। ଧୀରେ ଧୀରେ ମୋର ଭାଗ୍ୟ ବଦଳିଗଲା, ମୋ ଠାରୁ ଚାକିରି ଚାଲିଗଲା, ଆଉ ବେଳେବେଳେ ସୋନାକ୍ଷୀ ସହ ମୋର ଝଗଡ଼ା ମଧ୍ୟ ହେଲା। ଗୋଟିଏ ଦିନ ମୁଁ ମନ୍ଦିରରେ ପହଞ୍ଚିଗଲି, ସେଠାରେ ଦେଖିଲି କିଛି ଧନୀ ଲୋକ ଗରିବଙ୍କୁ ଖାଇବା ବାଣ୍ଟୁଛନ୍ତି। ମୁଁ ବି ସେହି ଲାଇନ୍ରେ ଛିଡ଼ା ହେଲି, କିନ୍ତୁ ସେହି ଲାଇନ୍ରେ ମୋ ସହ ନେହା ବି ଛିଡ଼ା ହୋଇଥିଲା। ତାର ଅବସ୍ଥା ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି, ମୋତେ ମୋ ଭୁଲର ପଶ୍ଚାତ୍ତାପ ହେଲା। ମୁଁ ସେଠାରୁ ଖାଇବା ନେଇ ନେହାକୁ ମୋ ସହ ଘରକୁ ନେଇ ଆସିଲି। ତାପରେ ସୋନାକ୍ଷୀ ନେହା ବିଷୟରେ ପଚାରିଲା, ମୋତେ କହିବାକୁ ଭୟ ଲାଗୁଥିଲା, କିନ୍ତୁ ସାହସ କରି ମୁଁ କହିଦେଲି, ମୁଁ ନେହାକୁ ଆଗରୁ ବାହାଘର ହୋଇଥିଲି, କିନ୍ତୁ ସହର ଆସିବା ପରେ ତୁମ ସହ ମୋର ପ୍ରେମ ହୋଇଗଲା ଏବଂ ତୁମକୁ ମୁଁ ହରେଇବାକୁ ଚାହୁଁନଥିଲି, ତେଣୁ ମୁଁ ତୁମକୁ ନେହା ବିଷୟରେ କହିଲି ନାହିଁ। ଯେପରି ମୋ କଥା ସେମାନେ ଶୁଣିଲେ ନେହା ଆଉ ସୋନାକ୍ଷୀ କାନ୍ଦିବାକୁ ଲାଗିଲେ। ସୋନାକ୍ଷୀ ନେହାକୁ ନିଜର ଭଉଣୀ ମାନିନେଲା। କିଛି ଦିନରେ ମୋର ଗୋଟିଏ କମ୍ପାନୀରେ ପୁଣି ଚାକିରି ହୋଇଗଲା, ଆଉ ମୁଁ ମୋର ଦୁଇ ସ୍ତ୍ରୀଙ୍କୁ ନେଇ ଗୋଟିଏ ଭଲ ଫ୍ଲାଟ୍ରେ ରହିବାକୁ ଲାଗିଲି। ତାପରେ ମୁଁ ଜଣେ ଗରିବରୁ ଧନୀ ହୋଇଗଲି, ଆଉ ଆଜି ଯାହା ବି ହୋଇଛି ସବୁ ମୋ ସ୍ତ୍ରୀମାନଙ୍କ ଯୋଗୁଁ। ଆଉ ମୁଁ ତୁମକୁ ଗୋଟିଏ କଥା କହିବି, ମୁଁ ଯାହା କଲି ତୁମେ ତାହା କରିବନି। ଯଦି ତୁମ ଘର ଲୋକ କହୁଛନ୍ତି ତାଙ୍କ କଥାରେ ବାହାଘର ହୁଅ, ନହେଲେ ତୁମ ପ୍ରେମ ପାଇଁ ତୁମ ବାପା ମାଆଙ୍କୁ ମନାଅ। ମୋହିତ ମୁହଁରୁ ଏକଥା ଶୁଣି ରମେଶ କହିଲା, ଭାଇ ତୁମ ସହ ଦେଖା ହୋଇ ମୋର ସବୁ ସମସ୍ୟା ଦୂର ହୋଇଗଲା, ଏବେ ମୁଁ ଘରକୁ ଯାଇ ମୋ ବାପା ମାଆଙ୍କୁ ମୋ ପ୍ରେମ ବିଷୟରେ ବୁଝେଇବି, ଆଉ ତାକୁ ହିଁ ବାହାଘର ହେବି। ଏହା କହି ରମେଶ ସେଠାରୁ ଚାଲିଗଲା।